ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। କିଏ କ'ଣ ପାଇଁ କଲା ଏମିତି ମେଲ୍? ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କୋର୍ଟକୁ ଉଡ଼େଇ ଦେବାକୁ କଲେ ଖୁଲମ ଖୁଲା ମେଲ୍। କିଏ ସେଇ ଅପରାଧୀ? କେଉଁ ଅପରାଧୀର ଏତେ ସାହସ ଯିଏକି ରାଜ୍ୟର ପ୍ରମୁଖ 3ଟି କୋର୍ଟକୁ ଉଡ଼େଇ ଦେବାକୁ ସିଧାସଳଖ କଲା ମେଲ୍? ଉକ୍ତ ଅପରାଧୀ ପାଇଁ ସମସ୍ତେ ଚିନ୍ତାରେ ପଡ଼ିଲେ। ଭୟଭୀତ ଅବସ୍ଥାରେ ଓଡ଼ିଶାର 3 ପ୍ରମୁଖ କୋର୍ଟ ଦେବଗଡ଼, ସମ୍ବଲପୁର, କଟକ 3ଟି କୋର୍ଟରେ କାର୍ଯ୍ୟରତ ଥିବା ସମସ୍ତ କାର୍ଯ୍ୟରତ ଅଧିକାରୀ ଭୟରେ ଛାନିଆ। ତେବେ ଚାଳନ୍ତୁ ଦେଖିବା ବିସ୍ତୃତ ସୂଚନା। ଗତକାଲି ରାଜ୍ୟର 3ଟି ପ୍ରମୁଖ କୋର୍ଟକୁ ଦିଆଯାଇଥିଲା ବୋମା ବିସ୍ଫୋରଣର ମେଲ୍, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ରାଜ୍ୟର 3ଟି ମୁଖ୍ୟ କୋର୍ଟ ଯଦି ଦେଖିବା କଟକ, ଦେବଗଡ଼ ଏବଂ ସମ୍ବଲପୁରରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା ଏବଂ ସ୍ୱତନ୍ତ୍ର ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଆସି ତନାଘନା କରିଥିଲେ ଏବଂ ଛାନ ତଲାସ କରିଥିଲେ। ଏଭଳି ଏକ ମେଲ୍ କେମିତି ଭାବରେ ଆସି ପହଞ୍ଚିଲା ଏବଂ ଗୁଜବକାରୀ ନା ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ, ତାକୁ ନେଇ ବଡ଼ ପ୍ରଶ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଭାବରେ ଅପରାଧୀକୁ ଧରିବା ପାଇଁ ଡିସିପିଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇଥିଲେ ଏବଂ ଯେମିତିକି ଅପରାଧୀକି ସମ୍ପୂର୍ଣ୍ଣ ଭାବରେ ଧରାଯିବ ଏବଂ କିଏ କାହିଁକି ଏମିତି ଷଡ଼ଯନ୍ତ୍ର କରିଥିଲା ଏବଂ କ'ଣ ପାଇଁ ସବୁର ଛାନ ତଲାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିସିପିଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେଇଥିଲେ। ଏବଂ ଯଦି ଦେଖିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ୱିଟରରେ ଜଣାଇଥିଲେ ଯେ ଦୁଃଖ ପ୍ରକାଶ କରିଥିଲେ, ଏଭଳି ଏକ ଘଟଣା ନିନ୍ଦା କରିଥିଲେ। କିଏ କାହିଁକି କ'ଣ ପାଇଁ ଏମିତି ଗୁଜବ ସୃଷ୍ଟି କଲା ବା ଅପରାଧୀ କ'ଣ ପାଇଁ ଏମିତି ଖୋଲା ଚ୍ୟାଲେଞ୍ଜ ଦେଲା, ତାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଏବଂ ଅନେକ ଯଦି ଦେଖିବା କୋର୍ଟର ଓକିଲମାନେ ମଧ୍ୟ କୋର୍ଟରେ କାର୍ଯ୍ୟରତ ଥିବା ସମସ୍ତ ଓକିଲମାନେ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରିଥିଲେ ଏବଂ ଭୟର ବାତାବରଣ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା କୋର୍ଟରେ। ଯଦି ଦେଖିବା ଦେବଗଡ଼ ଏବଂ ରାଜ୍ୟର ଦେବଗଡ଼ ଏବଂ ସମ୍ବଲପୁର ଏବଂ କଟକରେ ହିଁ ସମ୍ପୂର୍ଣ୍ଣ ଭାବରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, କାହିଁକିନା ଓପନ୍ ଚ୍ୟାଲେଞ୍ଜ ଦେଇଥିଲେ ଅପରାଧୀ କୋର୍ଟକୁ ଉଡ଼େଇ ଦେବାକୁ ସମ୍ପୂର୍ଣ୍ଣ ଭାବରେ ମେଲ୍ କରିବା ପରେ ହିଁ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସବୁ କାର୍ଯ୍ୟ ବନ୍ଦ ହୋଇଥିଲା। ସଙ୍ଗେ ସଙ୍ଗେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ପହଞ୍ଚି ସବୁ ଛାନ ତଲାସ କରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା କେବଳ ଓଡ଼ିଶାରେ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଏମିତିକି ମେଲ୍ ଯାଇଥିଲେ। ଏବେ ସବୁଠି ଗୋଟିଏ ପ୍ରଶ୍ନ, କିଏ କାହିଁକି ଏମିତି କୋର୍ଟକୁ ଉଡ଼େଇ ଦେବାକୁ ମେଲ୍ କଲା? ଏ ମେଲ୍ କେଉଁଠୁ ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନ। ଏବେ ଛାନ ତଲାସ ଚାଲିଛି ଏବଂ ନିଶ୍ଚିତ ଭାବରେ ଶୀଘ୍ର ଉକ୍ତ ଅପରାଧୀକୁ ଧରାଯିବାର ଚାନ୍ସ ଅଧିକ ଅଛି ବୋଲି ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ସୂଚନା ଦେଇଥିଲେ। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍।